ସୁପ୍ରଭାତମ୍। ଆଜିର ପଞ୍ଚାଙ୍ଗ ଓ ଅମୃତ ବଚନ। ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟପରାର୍ଦ୍ଧ ଉତ୍ତରାୟଣ ଗ୍ରୀଷ୍ମ ଋତୁ ବୈଶାଖ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି ମଙ୍ଗଳବାର ଯୁଗାବ୍ଦ 5127 ବିକ୍ରମ ସମ୍ବତ 2082 ଅପ୍ରେଲ ମାସର 15 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ଯେଉଁ ଘରେ ମାତା ନାହିଁ ବୁଝିବା ଖବର, ଭାର୍ଯ୍ୟା ଯେବେ କଟୁ କଥା କହେ ସ୍ୱାମୀଠାର, ସେ ଗୃହ ତୁ ଛାଡ଼ିବନେ ରହିବା ଉଚିତ, ବନସ୍ଥ ପରି ସେ ଗୃହ ହୁଅଇ ଲକ୍ଷିତ।